କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବରେ ପ୍ରଫେସର ସଞ୍ଜୟ କୁମାର ଶତପଥୀ ଯୋଗଦାନ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆୟୋଜିତ ଏକ ବାର୍ତ୍ତାରେ ପ୍ରଫେସର ଶତପଥୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପାଇଁ 100 ଏକର ଜମିର ଆବଶ୍ୟକତା ପାଇଁ ଜମି ଚିହ୍ନଟ ସହ ସରକାରଙ୍କ ନୂତନ ଶିକ୍ଷାନୀତି ଅନୁଯାୟୀ ଆଦିବାସୀ ପାଠ୍ୟକ୍ରମ, ଅନୁବାଦ ପାଠ୍ୟକ୍ରମ ସହ ବିଶ୍ୱବିଦ୍ୟାଳୟର ପିଏଚ୍ଡି ବିଭାଗ ଖୋଲିବା ଏବଂ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର 47ଟି ମହାବିଦ୍ୟାଳୟରେ ଉନ୍ନତ ଶିକ୍ଷା ବ୍ୟବସ୍ଥା, ନୂତନ ପାଠ୍ୟକ୍ରମ ପ୍ରଚଳନ, ସ୍ଥାନୀୟ ଆଶା ସାଗରକୁ ପୋଷ୍ୟ ପୋଖରୀ ଭାବରେ ଗ୍ରହଣ କରିବା ସହ ଦେଶର ଶିକ୍ଷା ମାନଚିତ୍ରରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଶିଖରରେ ପହଞ୍ଚାଇବା ପାଇଁ ପ୍ରୟାସ କରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହ ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜମାନଙ୍କରେ ଆବଶ୍ୟକୀୟ ଅଧ୍ୟାପକ ଷ୍ଟାଫ୍ ନିଯୁକ୍ତି, ସିଣ୍ଡିକେଟ୍ ଗଠନ, ଜବରଦଖଲ କଲେଜ ଜମି ଅକ୍ତିଆର ସହ ଯୁଗୋପଯୋଗୀ ନୂତନ ପାଠ୍ୟକ୍ରମକୁ ଅଗ୍ରାଧିକାର ଦେବା ପାଇଁ ଉଦ୍ୟମ କରିବେ ବୋଲି ସୂଚନା ଦେଇଛନ୍ତି। ପ୍ରଫେସର ଶତପଥୀ ଭବାନୀପାଟଣା ମହାବିଦ୍ୟାଳୟର ବାଣିଜ୍ୟ ବିଭାଗରେ 10 ବର୍ଷ ଅଧ୍ୟାପନା କରିବା ସହ ଜଣେ ଉଚ୍ଚକୋଟୀର ବକ୍ତା, ସଂଗଠକ ଓ 24ଟି ପୁସ୍ତକ ରଚନା କରିଛନ୍ତି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପଦ୍ମଲୋଚନ ଭୁଏ, କ୍ୟାପ୍ଟେନ୍ ଡକ୍ଟର ଜୟଦେବ ସାହୁ, ଅଧ୍ୟାପକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। 1995ରେ କଳାହାଣ୍ଡି ଉତ୍ସବ ଆରମ୍ଭ ହୋଇଥିଲା। ଆଉ 95ର ଆଉ ଗୋଟେ କାମ ହେଉଛି, 28 ଜଣ ଓଡ଼ିଶାର ଏନ୍ ସି ସି କ୍ୟାଡେଟ୍ ଭିତରୁ ଆଠ ଜଣ କଳାହାଣ୍ଡି କଲେଜର ଥିଲେ, ଯେଉଁମାନେ ଦିଲ୍ଲୀରେ ପ୍ୟାରେଡ଼ ବା ଆମର ଓଡ଼ିଶାର କଣ୍ଟିଜେଣ୍ଟରେ ଥିଲେ। ବିଦ୍ୟାଳୟ ପାଇଁ ତ ମୁଁ ଆଜି ଜଏନ୍ କରିଛି। ତେଣୁ ସବୁ କଥାକୁ ଦେଖିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଆଉ କାମ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ପ୍ରତିଦିନ ଗୋଟେ ଘଟଣା ଘଟୁଥିବା ଦିନ ହେବ। ଆମେ ଆଗକୁ ବଢ଼ିବା। କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ରିପୋର୍ଟ, କାମିଆ ଟିଭି।